ସେମାନଙ୍କର ଗୋଟେ ୱିକ୍ ପଏଣ୍ଟ ରହିଯାଇଛି, ଇଏ ଯେଉଁ ଚିକିଣିଆ କଲ୍କି ବାବା ଏବେ ବଡ଼ ହୋଇକି 18-20 ବର୍ଷ ହେଇଛି, ଭାରି ଚିକିଣିଆଟେ ସୁନ୍ଦରିଆ ଲାଗେ, ତେଣୁ ଏ ମହିଳାମାନେ ତାକୁ କୁଣ୍ଡାକୁଣ୍ଡି କରି କିଛି ପିଛି ମାରନ୍ତି, ସେ ମହିଳାଙ୍କୁ ଉପର ଘରକୁ ନେଇ ତାଙ୍କ ସହିତ ରତି କ୍ରୀଡ଼ା କରନ୍ତି, ଯେଉଁଠି ସୁବିଧାରେ ଟିକେ ଖଟ ପଲଙ୍କ ସେବା ମିଳିଯିବ ଝିଅମାନେ ସେଠିକି ପଳାନ୍ତି। ସେ ଆଶ୍ରମରେ ଯେତେ ମହିଳା ବିବାହିତ ମହିଳା ଯାହାଙ୍କର ପିଲା ହେଉନଥିଲା ଏବେ ପିଲା ହେଇଛନ୍ତି, ଯଦି ତାଙ୍କର DNA ଟେଷ୍ଟ କରାଯାଏ ତାହେଲେ ସବୁ କାଶୀ ମିଶ୍ରର ବାହାରିବ। ତେଣୁ ବାପା ତାଙ୍କୁ ନେଇ କୋପର ଘର ଖଟକୁ ପଳାଉଥିଲା, ତହସିଲରେ ଥିଲାବେଳେ ଦେଇଥିଲା କାଶିଆକୁ, ସେଇ ଲୋକଟି କାଲି ଯାଇଛି ତାକୁ ଭାଙ୍ଗିବାକୁ, ମାନେ ଭୂତ ହେଇକି ଲାଗିଲା, ଡାଣି ହେଇକି ଛଡ଼ଉ, କାଶିଆ ତାକୁ ମାଲ ଦେଉଥିଲା, ଝିଅ ବି ଦେଉଥିଲା। କାଶୀ ମିଶ୍ର ଯିଏ ଛୋଟ ମୋଟ ପ୍ରବଚକ ପ୍ରବଚନ ଦେଇ ଗୋଟେ ପ୍ରବଚକ ହିସାବରେ ଜଣାଶୁଣା ଥିଲା, ତାପରେ ତା'ର ଯେଉଁ ପିଲାଟି ହେଲା ସେ ପିଲାଟିକୁ କଳ୍କି ବାବା କହି ଲୋକଙ୍କ ଆଗକୁ ଆଣିଲା, ପୁଅଟାକୁ ନିଜ ପୁଅ ଜନ୍ମ କଲା ପୁଅକୁ ଗୋଟେ ଭଣ୍ଡ ବାବା ତିଆରି କରି ତା ଜରିଆରେ 20 କୋଟି ଟଙ୍କା ଲୁଟ୍ କଲା। କଳ୍କି ନାଁରେ ଏତେ ଟଙ୍କା ଲୁଟିଲା, ସବୁଠୁ ବଡ଼ ଦୁଃଖର ବିଷୟ କ'ଣ ନା, ପୁଅକୁ ବାବା କରି କଳ୍କି ବାବା କହି ଯେଉଁ ମହିଳାମାନଙ୍କର ପିଲା ଛୁଆ ହେଉନଥିଲେ ଯେ ବାବା ଛୁଇଁଦେଲେ ଠାକୁର କଳ୍କି ଛୁଇଁଦେଲେ ପିଲା ହେଇଯିବ କହୁଥିଲା, ତେଣୁ ଠାକୁରଙ୍କୁ ନେଇ ଛୁଇଁଦେବ, ଛୁଇଁଦେଲା ପରେ କଳ୍କି କହିବେ ମୁଁ ଏବେ ଛୁଇଁଦେଲି ତୁମର ସବୁ ହେଇଯିବ, ତୁମେ ଯାଇ ମୋ ବାପାକୁ ଦେଖା କର। ତେଣୁ ବାପା କ'ଣ କରନ୍ତି, ସେ ମହିଳାଙ୍କୁ ଉପର ଘରକୁ ନେଇ ତାଙ୍କ ସହିତ ରତି କ୍ରୀଡ଼ା କରନ୍ତି। ଯଦି ଆଜି ଖୋଜାଯାଏ କଣ୍ଡଗିରି ସେ ଆଶ୍ରମରେ ଯେତେ ମହିଳା ବିବାହିତ ମହିଳା ଯାହାଙ୍କର ପିଲା ହେଉନଥିଲା ଏବେ ପିଲା ହେଇଛନ୍ତି, ଯଦି ତାଙ୍କର DNA ଟେଷ୍ଟ କରାଯାଏ ତାହେଲେ ସବୁ କାଶୀ ମିଶ୍ରର ବାହାରିବ। ତେଣୁ କାଶିଆ ଗୋଟେ ଲମ୍ପଟ, ଗୋଟେ ଡକାୟତ ପଇସା ଘର ଲୋକ, ପ୍ଲସ୍ ନାରୀ ମାଂସ ଲୋଭି ଲୋକଟିଏ, ତେଣୁ ତାପରେ ତଳେ ଚଢ଼ଉ ହେଲା, ଏବେ ନିଜ ସ୍ତ୍ରୀ ତା କଳ୍କି ପୁଅ ଆଉ ସେ ନିଜେ କଲିକତାରୁ ବ୍ୟାଙ୍କକ୍ ପଳେଇଲା। ଗଲାବେଳେ କାଶିଆ ନେଇଛି ସାଙ୍ଗରେ ଯୋଡ଼େ 3 ମାଇକିଣା, ତା ପୁଅ ନେଇଛି 3-4 ଟୋକଳି, ଯେଉଁ ଟୋକଳିଙ୍କି ଧରି ସେ KTM ଗାଡ଼ିରେ ଭୁବନେଶ୍ୱର ପାର୍କ ମାନଙ୍କୁ ବୁଲୁଥିଲା, ହୋଟେଲଙ୍କୁ ନେଉଥିଲା, କ୍ଲବ ଯାଉଥିଲା। ଆଉ ସବୁଠୁ ବଡ଼ କଥା ହେଉଛି ଆଜି ଯେଉଁ ଆଶ୍ରମ ଆଗରେ ମହିଳାମାନେ କାନ୍ଦୁଛନ୍ତି, ସେମାନଙ୍କର ଗୋଟେ ୱିକ୍ ପଏଣ୍ଟ ରହିଯାଇଛି, ଇଏ ଯେଉଁ ଚିକିଣିଆ କଳ୍କି ବାବା ଏବେ ବଡ଼ ହୋଇକି 18-20 ବର୍ଷ ହେଇଛି, ଭାରି ଚିକିଣିଆଟେ ସୁନ୍ଦରିଆ ଲାଗେ, ତେଣୁ ଏ ମହିଳାମାନେ ତାକୁ କୁଣ୍ଡାକୁଣ୍ଡି କରି କିଛି ପିଛି ମାରନ୍ତି। ସେ ଟୋକା ସାଙ୍ଗରେ ଏତେ ଅନ୍ତରଙ୍ଗ ହେଇଯାଆନ୍ତି ଏ ମାଇକିଣାମାନେ, ତେଣୁ ଆଜି ଯେତେବେଳେ ଇଏ ଫେରାର ବ୍ୟାଙ୍କକ୍ ହେଇଯାଇଛି, ଇଏ ବାଉଳା ହେଇକି ସେଠି ଖୋଜୁଛନ୍ତି ଏ ମାଇକିଣା, ତ କୁଆଡ଼େ ଗଲେ ଆମ ଠାକୁର ଆମେ ତାଙ୍କ ସାଙ୍ଗରେ ଟିକେ ଶୋଇବୁ। ତେଣୁ ବାପା ସାଙ୍ଗରେ ଶୋଉଥିଲେ, ମା ପୁଅ ସାଙ୍ଗରେ ବି ଶୋଇଲେ। ଆଚ୍ଛା, ବହୁ ଆପତ୍ତିଜନକ ଜିନିଷ ମିଳୁଛି ଆଶ୍ରମ, ଆଶ୍ରମ ଭିତରୁ ବହେ କଣ୍ଡମ ବାହାରିଛି, ଆଉ ଗର୍ଭନିରୋଧକ ବଟିକା ବାହାରିଛି, ପ୍ଲସ୍ ମହିଳାମାନଙ୍କର ଅନ୍ତର୍ବସ୍ତ୍ର ତା ଭିତରୁ ବାହାରିଛି। ଏହାକୁ କ'ଣ ସେ କଳ୍କି ବାବା ବ୍ୟବହାର କରୁଥିଲା, ତା ବୋପା କାଶିଆ ବ୍ୟବହାର କରୁଥିଲା, ତେଣୁ କାଶିଆ ହେଉଛି ମେନ୍ ଆସାମୀ ମେନ୍ ଖେଳାଳି। ଆଉ ସବୁଠୁ ବଡ଼ କଥା ହେଲା ଆଲଟମେଣ୍ଟ ଯେଉଁ ହେଇଥିଲା, ଜାଗାଟି ଯେଉଁ ଆଶ୍ରମ କରିଥିଲା ତାକୁ ଯେଉଁ ଲୋକଟି ତହସିଲରେ ଥିଲାବେଳେ ଦେଇଥିଲା କାଶିଆକୁ, ସେଇ ଲୋକଟି କାଲି ଯାଇଛି ତାକୁ ଭାଙ୍ଗିବାକୁ, ମାନେ ଭୂତ ହେଇକି ଲାଗିଲା, ଡାଣି ହେଇକି ଛଡ଼ଉଛି, ମାନେ ଏଇଭଳିଆ ଲୋକ ଅଛନ୍ତି ଓଡ଼ିଶାରେ। ସେ ଆଶ୍ରମର ପରମ ଭକ୍ତ ଥିଲା ସିଏ, କାରଣ କାଶିଆ ତାକୁ ମାଲ ଦେଉଥିଲା, ଝିଅ ବି ଦେଉଥିଲା, ତେଣୁ ସିଏ କାଲି ଧଳା ସାର୍ଟ ପ୍ୟାଣ୍ଟ ପିନ୍ଧି ଯାଇକି ମାପିଲା ସେଠି ଆଶ୍ରମ ଭାଙ୍ଗିବ ବୋଲି। ଏଇଭଳି ଦଲାଲ ଙ୍କୁ କିଛି ଧରି କାଶିଆ ସେ ଆଶ୍ରମ କରିଥିଲା, ସେଠି ଖାଲି ଟଙ୍କା ହେଉନୁ ବେପାର ହେଉନଥିଲା, ଗଞ୍ଜେଇ ଅଫିମ ଚରସ ସବୁ ବେପାର କାଶିଆ ସେଠି କରୁଥିଲା, ନିଶା ମରଣା କ'ଣ ପାଇଁ ଯାଉଛି ନାଚ କରିବାକୁ। ତେଣୁ ଝିଅମାନଙ୍କର ପ୍ରକୃତି ହେଲା ଯେଉଁଠି ସୁବିଧାରେ ଟିକେ ଖଟ ପଲଙ୍କ ସେବା ମିଳିଯିବ ଝିଅମାନେ ସେଠିକି ପଳାନ୍ତି ଆପେ ଆପେ, ତେଣୁ ସେଠି ଆଉ କିଛି ରିସ୍କ ନାହିଁ, ନା ପୋଲିସ ଧରିବନି, କେଉଁଠି ରେଡ୍ ହେବନି, କିଛି ହେବନି, ବାବାଙ୍କ ନାଁରେ ଚାଲିଲା ତାଙ୍କର ଦେହ ସେବା। ତାମାନେ ପଲଙ୍କ ସେବା ଚାଲିଥିଲା ସେଠି, ପଲଙ୍କ ସେବା ପ୍ରବଳ ସାରଥିଠୁ ଅଧିକା ଚାଲିଥିଲା, ସାରଥି ତ ଆଣ୍ଠୁଆ ଗୋପାଳ ହେଇଯାଉଥିଲା, ଇଏ ପୁଅ ବାପୁକୁ ଯୋଗାଉଥିଲା, ପୁଅ କହିବ ଯେ ମୁଁ ତୁମକୁ ଆଶୀର୍ବାଦ କରିଦେଲି, ସବୁ କହିଲେ ତୁମ ପିଲା ହେବ, ତୁମେ ଯାଅ ମୋ ବାପା ସାଙ୍ଗରେ କଥା ହେବ, ତେଣୁ ବାପା ତାଙ୍କୁ ନେଇ କୋପର ଘର ଖଟକୁ ପଳାଉଥିଲା। ଆରେ ପୁଅର ଫଟୋଟି ଯେଉଁ ମୁଳିଛି ତୁମ ପାଖରେ, ସେ ଫଟୋଟି ହେଉଛି ବାଲ୍ୟ, କିନ୍ତୁ ପୁଅ ଏବେ 18-20 ବର୍ଷ ବୟସର ହେଇଯାଇଛି, ପୁଅ ବିବାହିତ ଯୋଗ୍ୟ ବି ହେଇସାରିଛି, ତେଣୁ ମହିଳାମାନେ ବାପାକୁ ଛାଡ଼ି ତା ସାଙ୍ଗେ ନଟରପଟର ଲାଗୁ ଚାହୁଁଥିଲେ, ଯୋଗୁଁ ଧରା ହେଇଗଲା ରାଜଧାନୀରେ ଏଭଳିଆ ଘଟଣା କ'ଣ କହିବି। ଖାଲି ଏଇ ଆଶ୍ରମ ନୁହଁ, ଖଣ୍ଡଗିରି ଅଞ୍ଚଳରେ ଯେତେ ଗୁଡ଼ିଏ ଆଶ୍ରମ ଅଛି ସେଠି ସବୁ ଚୋରା ବେପାରଠୁ ଆରମ୍ଭ କରି
নারী বেপার জোরদার চালুছি। তেণু সরকার খালি এ কলকিকি ধরদেলে হবনি, সবু আশ্রমকু রেড করা যাও, সরকার জমি যেতে দখল করছেন তাকু সরকার নিজ হস্তকু নিয়ন্তু, আউ এ নারী পিপাসি মানুকু বান্ধিকি ঝাড়পড়া নল চৌদ্বার জেলে পুরা। তুলসী পাঁচ ছ প্রকার তুলসী লগাই দেউথলে এইথিপাই যে দেখো তুমি সব ধরা তুলসী কলা তুলসী কুল তুলসী জানিছো, মো পাখে কর্পূর তুলসী অছি, মো পাখে অমক তুলসী অছি, পাঁচ পাঁচ সাত প্রকার তুলসী রকি লোককে ভুয়া বুলাউলা যে কেবল মো আশ্রম এত প্রকার তুলসী অছি আর কেউ নাই। যেটি মঠ হুয়ে কি আধ্যাত্মিক হুয়ে সেটি গিনি মৃদঙ্গ বাজে, সেটি জগন্নাথ থাকতু কি কৌশি ঠাকুর তেত্রিশ কোটি ওড়িয়া ঠাকুর যে থাকে সেটি গোটে লাগে, কিন্তু এটি ইয়ে যে আশ্রম করছে এটি কেবল না মাত্র আশ্রম, এটি সবু প্রকার জালিয়াতি বেপার চালছিলা, আর সবুঠু বেশি বড় চালছিলা কাশিয়ার নারী বেপার, চমড়া বেপার, অফিসরঠু আরম্ভ করে পুলিশ প্রশাসনঠু আরম্ভ করে সমস্ত ঝিও যোগাই আশ্রম মাড়ি বসছিল, জায়গা সরকারের মাড়ি বসছিল, আগামী দিনের তার ইচ্ছা লা যে কিছু বড় বড় অফিসর পুলিশ অফিসর নিজ কব্জা কু আউরি কিছু সম্পত্তি মাড়ি বসতা, তেণু সেপাই সেই আশ্রমটি তৈরি করছিল কেবল নেতা মন্ত্রী নারী যোগাইবাই। কাশিয়া প্রবচন দেওয়া না সারা ভারত বুলে, তেণু কাশিয়া ওড়িশা লোক ওড়িশা মহিলা উপভোগ করি করি তার মন ভরিলানি, সি অন্য রাজ্যকে যাই বেশি সে যাওয়া কলিকতা বঙ্গাড়ি সেবা পাইবা বেশি যায় সি, তেণু পুয় তার যে যোড়ে তিনোটি রক্ষি গার্লফ্রেন্ড যা কুমতি গার্লফ্রেন্ড যোড়ে বঙ্গাড়ুণী বি তা সাংরে, তেণু বাপ পুয় ওড়িশার খাই খাই ভোক মন্টিলানি যাই কলিকতা গলে সেটু ব্যাংকং যাই এবার ব্যাংকংরে উপভোগ করি আসবে, তেণু কেবল চমড়া লোভি দি বাপ পুয় দিটা চমড়া লোভি আর কিছু নুহ।